ନିଶ୍ଚିତ ଭାବେ ଦୀପ୍ତି, ଆପଣ ଜାଣିଥିବେ ଏୟାରପୋର୍ଟ ଛକରେ ଯୋଉଭଳି 2 ଜଣ ଯୁବକଙ୍କୁ ଗୋଡାଇ ଗୋଡାଇ ହାଣିବା ଘଟଣାରେ 8 ଜଣ ଗିରଫ ହୋଇଛନ୍ତି ଉଭୟ ଗୋଷ୍ଠୀର। ତେବେ ଏଇ 8 ଜଣଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ତେବେ ଏଇ 8 ଜଣଙ୍କର କିଛି ସଦସ୍ୟ କେଭିଏନ୍ ଗ୍ରୁପରେ ମଧ୍ୟ ସାମିଲ ଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଘଟଣା କଣ ଥିଲା, କାହିଁକି ତାଙ୍କୁ ଆକ୍ରମଣ କରାଯାଇଥିଲା, ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଜୋନ୍ ଏସିପି ଅଛନ୍ତି। ସାର୍, ଗତକାଲି ଯୋଉଭଳି ଘଟଣା ଘଟିଲା, ଏଭଳି ଆଣ୍ଟି ସୋସିଆଲ, ଏଭଳି ହାଇ ସିକ୍ୟୁରିଟି ଜୋନ୍ ଭିତରେ ଏଭଳି ଗଣ୍ଡଗୋଳ କରିବା ନିଶ୍ଚିତ ଭାବରେ କଣ ବୟାନ କରୁଛି? ସେମାନେ ହଠାତ୍ କରିକି ଏଇ 2 ଜଣ ଆଣ୍ଟି ସୋସିଆଲ ସେ ବୟସ୍କ ଲୋକ ଯିଏ ପ୍ରଦୀପ ସିଂହ ଅଛନ୍ତି, ତାଙ୍କ ସାଥିରେ ଯୁକ୍ତିତର୍କରେ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିଥିଲେ। ତ ଖଣ୍ଡାରେ ଆକ୍ରମଣ କରି ଫେରି ଆସିଲା ବେଳକୁ ଅନ୍ୟମାନେ, ଯେଉଁମାନେ ଲୋକାଲ ପିଲା ସେଠି ବସନ୍ତି, ସବୁବେଳେ ଗ୍ୟାରେଜର ପିଲାମାନେ ବସନ୍ତି, ତାଙ୍କ ସାଥିରେ ମୁଠଭେଡ଼ ହେଇଥିଲା। ତ ସେ ପରସ୍ପର ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲେ। ସେଥିପାଇଁ ସେ ଶିବ ମହାରଣା ଯିଏ, ସିଏ ତାଙ୍କର ବି କିଛି ଅସାମାଜିକ କାର୍ଯ୍ୟକଳାପ ରହିଛି। ତ ସେ ବି ଗୁରୁତର ଆହତ ହୋଇଛନ୍ତି, ଅନ୍ୟମାନେ ବି ଆହତ ହୋଇଛନ୍ତି। ସେଠି ସେଇ କେସ୍ରେ ଆମର ଦୁଇଟି କେସ୍ ହୋଇଛି ଏଇ ଘଟଣାରେ। ତେଣୁ ଆମେ 8 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ କରିଛୁ। ସେ 8 ଜଣଙ୍କ ପାଖରୁ କଣ ସବୁ ଜବତ କରାଯାଇଛି? ତାଙ୍କ ପାଖରୁ ଯୋଉ କାରରେ ସେମାନେ ପଳାଇ ଯାଇଥିଲେ, ଭୁବନେଶ୍ୱର ଛାଡ଼ିକି ପଳାଇ ଯାଇଥିଲେ, ତାଙ୍କୁ ଆମର ତାରସିଂ ପାଖରୁ ଗୋଟେ ସ୍ପେଶାଲ ଟିମ୍ ଡିସିପି ସାର୍ଙ୍କର ନିର୍ଦ୍ଦେଶରେ ମୁଭ୍ କରିଥିଲା ତାଙ୍କ ପଛରେ। ତ ସେ ଯେ କାରଟା ଆଉ ଯୋଉ ବ୍ୟବହୃତ ହୋଇଥିଲା ଖଣ୍ଡା, ସେ ଖଣ୍ଡା ସବୁ ଜବତ ହୋଇଛି। ଆଉ ତାଙ୍କ ସହିତ ତାଙ୍କ ମୋବାଇଲ ମଧ୍ୟ ଜବତ। ସାର୍, କୋଉ ବି ଜମି ପୋଜିସନକୁ ନେଇକି ଏଭଳି ଘଟଣା ଘଟିଲା? ନାଇଁ, ତଦନ୍ତରେ ଆମର ସେମିତି ଏତେବେଳେ ଯାକେ ଜଣାପଡ଼ୁନାହିଁ। କୌଣସି ପ୍ରକାର ପଜେସନ ନାହିଁ। ଏମାନେ ସେଠି ବସା ଉଠା କରି କରିବା ପାଇଁ ଯୁକ୍ତିତର୍କ ସେ ଲୋକଙ୍କ ସହିତ ହୋଇଥିଲା। ସାର୍, ରାକା ଯୋଉ ରହିଛି, ଶିବା ଆହତ ହୋଇଛନ୍ତି, ସେମାନେ ତ ଦୋକାନୀ ଭିତରେ ଗଣ୍ଡଗୋଳ ହୋଇଥିଲା, କିନ୍ତୁ ଜମି ମାଲିକକୁ କାହିଁକି ଆକ୍ରମଣ କରାଯାଇଛି? ରାକା ସେଠି ଗୋଟେ ବ୍ୟାଟେରୀ ଦୋକାନରେ କାମ କରେ। ତ ମାଲିକ ସାଥିରେ ତାର ଯୁକ୍ତିତର୍କ ହେଇକି ତାପରେ ଶିବାର ଥିଲା ଯେ ଆମେ ସେଠି ସେ ସବୁବେଳେ ରେଗୁଲାର ଯାଏ, ସେ ଜାଗାରେ ବସା ଉଠା କରନ୍ତି। ଆଉ ଯେହେତୁ 2 ଜଣ ଯାକଙ୍କର କିଛି ଆଣ୍ଟି ସୋସିଆଲ ନେଚର ଅଛି, ସେଥିପାଇଁ ସେ ଏଇ ଲୋକକୁ ଆକ୍ରମଣ କରିଥିଲେ। ସାର୍, ଆଉ ଗିରଫଦାରୀ ଆରେଷ୍ଟ ହୋଇଛି, ରାକେଶ ମଧ୍ୟ ଆରେଷ୍ଟ ହୋଇଛି। ସାର୍, ଗିରଫଦାରୀ ସଂଖ୍ୟା ବଢିପାରେ କି? ନିଶ୍ଚିତ ଭାବରେ। ସାର୍, ଏଇ ଯୋଉ ଗିରଫ ହୋଇଛନ୍ତି, ଯୋଉମାନେ ଆହତ ହୋଇଛନ୍ତି, ସେମାନଙ୍କ ଘର ସବୁ କେଉଁ କେଉଁ ଅଞ୍ଚଳରେ? ଏଇ ଆମ ଲୋକାଲିଟିରେ ସମସ୍ତଙ୍କ ପ୍ରାୟ ଘର ଅଛନ୍ତି। ଆମର ଜଣଙ୍କ ଘର ଅଛି ଆମର ସୁନ୍ଦରପଦାରେ, ବାକି କେଦାରପଲ୍ଲୀ, ଆମର ଓଲ୍ଡ ଏୟାରପୋର୍ଟ କଲୋନୀ, ଏଇ ପାଖାପାଖି ଭୀମପୁର, ଏଇପଟର ଲୋକ ପିଲାମାନେ ସମସ୍ତେ। ସାର୍, ଦାଦାବଟିକୁ ନା ଗୋଟେ ପଟେ କୁହାଯାଉଛି, ଯୋଉ ଆଣ୍ଟି ସୋସିଆଲ ମାନେ ଯୋଉ ଭାବରେ ଯୋଉ ଖଟି ଯୋଉ ପ୍ଲେସ୍ ରହିଛି, ସେଠି ମଧ୍ୟ ଚଢଉ କରାଯାଉଛି। କିନ୍ତୁ ଏଇ ଯୋଉ ଖଟି ପ୍ଲେସ୍, ଏଇ ସବୁରେ ଯୋଉମାନେ ଆକ୍ରମଣ କରୁଛନ୍ତି, ଖଟି ପ୍ଲେସରେ ଖଟି କରୁଛନ୍ତି, ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଆମର regular evening patrolling party, intensive patrolling ଯୋଉ ହେଉଛି, କୌଣସି ପ୍ରକାର ଖଟିରେ କାହାକୁ ବସେଇକି ଦିଆଯିବ ନାହିଁ। ଯଦି କୌଣସି ପ୍ରକାର ଘଟଣା ଘଟୁଛି, ତାକୁ ଦୃଢ଼ ଭାବରେ ଦମନ କରାଯିବ। ତାଙ୍କ ନାଁରେ କ୍ରିମିନାଲ କେସ୍ ହେଉଛି, ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି। ବାକି ରହିଲା ଏମାନଙ୍କର ଯଦି ଆଣ୍ଟେସିଡେଣ୍ଟ ଅଛି, ଆମେ ତାଙ୍କୁ ଆମର ଯୋଉ ଏକ୍ସଟର୍ନମେଣ୍ଟ ପ୍ରପୋଜାଲ ଅଛି, 110 ଅଛି, ସେଥିରେ ମଧ୍ୟ କୋର୍ଟକୁ ଦସ୍ତାବିଜ ସହ ତାଙ୍କୁ ପଠାଉଛୁ। ସାର୍, ଯୋଉ କେଭିଏନ୍ ଗ୍ରୁପର ସଦସ୍ୟ ମାନେ ସାମିଲ ଅଛନ୍ତି, ସେମାନେ ମଧ୍ୟ କଣ ମାନେ ଜେଲରୁ ଆସିଲା ପରେ ପୁଣି ଏଭଳି ଗଣ୍ଡଗୋଳ କରିବେ, ପୁଣି ମରଣାନ୍ତକ ଆକ୍ରମଣ କରିବେ, ଏ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ସେମାନଙ୍କୁ କୌଣସି ପ୍ରକାରରେ ସହ୍ୟ କରାଯିବ ନାହିଁ। ଯେତେ ବି କୌଣସି କୌଣସି ଲୋକ ଯଦି କୌଣସି ପ୍ରକାର ଆଇନ ହାତକୁ ନେଲା, ଆମେ ତାଙ୍କୁ ଆରେଷ୍ଟ କରିବୁ ଆଉ ଜେଲକୁ ପଠେଇବୁ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯିଏ ବି ହୁଅନ୍ତୁ ନା କାହିଁକି, ପୋଲିସ କୌଣସି ପ୍ରକାର ଯିଏ କି ଅପରାଧକୁ ପ୍ରଶ୍ରୟ ଦେବ ନାହିଁ। ତେବେ ଗତକାଲି ଯୋଉଭଳି ଭାବରେ ଏୟାରପୋର୍ଟ ଛକରେ ଯୋଉ ଗଣ୍ଡଗୋଳ ହୋଇଥିଲା, ଗୋଡେଇ ଗୋଡେଇ 2 ଜଣ ଯୁବକକୁ ହାଣିଥିଲେ, ଏହି ଘଟଣାରେ 8 ଜଣ ଗିରଫ ହୋଇଛନ୍ତି। ଗୋଟିଏ କାର ମଧ୍ୟ ଜବତ କରାଯାଇଛି, ଗୋଟିଏ ଖଣ୍ଡା ମଧ୍ୟ ଜବତ କରାଯାଇଛି। ତେବେ ଯୋଉ ଜମି ମାଲିକ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିବା କଥା ଯେ ତାଙ୍କର ସେଇ ଜମିରେ ଦୋକାନ ଗୁଡିକ ଦେଇଥିଲେ। ଯୋଉ ଦୋକାନୀ ଏବଂ ଯିଏ ଆହତ ହୋଇଛନ୍ତି ଶିବା, ତାଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ଗଣ୍ଡଗୋଳ ଯିଏକି ଲାଗି ରହିଥିଲା ସ୍ନିଗ୍ଧ, ଏବଂ ଆଗକୁ ବି ଗିରଫଦାରୀ ସଂଖ୍ୟା ଏ ଦିଗରେ ବଢିପାରେ, ଏ ପ୍ରକାର ସୂଚନା ଦେଇଛନ୍ତି ଯିଏ ଜୋନ୍ ଏସିପି ରହିଛନ୍ତି ଗିରିଜା ଚକ୍ରବର୍ତ୍ତୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ଦେଖନ୍ତୁ।